ନମସ୍କାର ସାଙ୍ଗମାନେ, ଶର୍ମିଷ୍ଠା ବ୍ଲଗ୍ସକୁ ଆଜି ଆସନ୍ତୁ, କଞ୍ଚା କଦଳୀ ଆଉ ବୁଟ ଡାଲିରେ ଗୋଟେ ନୂଆ ରେସିପି ବନେଇବା, ଯାହାକୁ ଥରେ ବନେଇଲେ ସବୁବେଳେ ବନେଇବା ପାଇଁ ଇଚ୍ଛା ହେବ। କମ୍ ତେଲ ମସଲାରେ ବନେଇବା। ପ୍ରଥମେ ବୁଟ ଡାଲିକୁ ଅଦା, ଜିରା, କଞ୍ଚା ଲଙ୍କା, କିଛି ଧଣିଆ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାହାପରେ କଦଳୀ ଗୁଡ଼ିକ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସବୁଗୁଡ଼ିକ ମିକ୍ସ କରି ସେଥିରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବେ ମିଶାଇ ନେବା। ମିଶାଇ ସାରିଲା ପରେ ଗ୍ୟାସ୍ରେ ଗୋଟେ କଢ଼େଇ ଦେଇ ସେଥିରେ କିଛି ପାଣି ଦେଇ ତା ଭିତରେ ଗୋଟେ ତାଟିଆ ଦେଇଦେବା, କାହିଁକିନା ମୋ ପାଖରେ ଷ୍ଟାଣ୍ଡ ନାହିଁ। ତାପରେ ଗୋଟେ ପ୍ଲେଟ୍ରେ ତେଲ ଦେଇ ସେ ବ୍ୟାଟର୍ ଗୁଡ଼ା ଦେଇ ତାକୁ କଢ଼ାଇରେ ବସାଇଦେବା। ତାପରେ ଢାଙ୍କା ଦେଇଦେବା। ତା ପୂର୍ବରୁ ମସଲା ଗୋଟେ ପ୍ରସ୍ତୁତ କରିବା। ଜିରା, ଧଣିଆ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତାପରେ ଚେକ୍ କରିବା ଆମର ବ୍ୟାଟର୍ଟା ହେଲା କି ନାହିଁ। ବ୍ୟାଟର୍ ହେଇଯାଇଛି। ତାକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେବା। ଆପଣଙ୍କ ଇଚ୍ଛା, ଯେଉଁ ସାଇଜ୍ର କାଟିଲେ ବି କାଟିପାରିବେ। ପ୍ରଥମେ କରେଇରେ କିଛି ପୁଣି ତେଲ ଦେଇକି ସେଇ କଟା ହେଇଥିବା ମିକ୍ସଚର୍କୁ ଆମେ ଟିକେ ଭାଜି ନେବା। ବେଶୀ ସମୟ ଭାଜିବା ନାହିଁ, କାହିଁକିନା ଟାଣ ହେଇଯିବ। ଅଳ୍ପ ଟିକେ ଭାଜି ନେବା। ତାକୁ ବାହାର କରିଦେଇକି ପୁଣି ଗ୍ୟାସ୍ରେ ଏକ କଢ଼ା ବସେଇ ଅଳ୍ପ କିଛି ତେଲ ଦେଇ ବାଟି ରଖିଥିବା ମସଲା ଦେଇଦେବା। ମସଲା ପୁରା ଲୁଣ ହଳଦୀ ଦେଇ ମସଲାଟାକୁ ପୁରା କଷି ନେବା ଭଲସେ। ତାପରେ ଗ୍ରେଭି ଅନୁସାରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଭାଜି ରଖିଥିବା ମିକ୍ସଚର୍କୁ ଆମେ ଦେଇଦେବା। ହେଇଗଲା।